ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଦେଖନ୍ତୁ 2012ରେ ଯେତେବେଳେ କେସ୍ ହେଇଥିଲା ନିର୍ଭୟା କେସ୍ ଦିଲ୍ଲୀରେ ତ ସେତେବେଳେ ତାପରେ ମୁକେଶଙ୍କର ଡକ୍ୟୁମେଣ୍ଟରେ ହେଇଥିଲା କି ମୁକେଶ ସେତେବେଳେ ଯେଉଁ ବୟାନ ଦେଇଥିଲେ ଭୟଙ୍କର ବୟାନ ଦେଇଥିଲେ ଯେଉଁଟାକି କହିବା କଥା ନୁହେଁ ସେ କହିଥିଲେ ଏଇଆ ଯେ ତ ସେଦିନ ଯେଉଁ ଏଇ ଜିନିଷ କେସ୍ ହେଇଥିଲା ତ ସେଥିରେ ଆମର କୌଣସି ଭୁଲ ନାହିଁ ଯଦି ନିର୍ଭୟା ସେଇ କେସ୍ରେ ତ ଆମକୁ ହେଲ୍ପ କରିଥାନ୍ତେ ତ ତାଙ୍କ ସହିତ ଯେଉଁ ଏଇଭଳିଆ ୟୁ ନୋ ବର୍ବରତା କାଣ୍ଡ ହେଇଛି ମେ ବି ସେଇ ଜିନିଷ ହେଇନଥାନ୍ତା ସେ ଯଦି ସପୋର୍ଟ କରିଥାନ୍ତେ ବଡ଼ ଭୟଙ୍କର କଥା କହିଥିଲେ ଯେଉଁଟାକି କୌଣସି ଲୋକ ହିନ୍ଦୁସ୍ତାନରେ ଏସବୁ ଜିନିଷ ସହିବ ନାହିଁ ସେଇଥିପାଇଁ ଆମେ କେଉଁଠି ନା କେଉଁଠି କହିପାରିବା ଏ ଯେଉଁ ଚାରିଜଣ ଭିତରେ ମୁକେଶକୁ ଅଧିକା ଲୋକ ଘୃଣା କରିବାର ଗୋଟେ ରିଜନ୍ ଅଛି ସେଇଥିପାଇଁ ସୁପ୍ରିମକୋର୍ଟ ତରଫରୁ ବି ଫାଷ୍ଟ ଯଦି କୁହାଯାଏ ମୁକେଶଙ୍କୁ ହିଁ ଷ୍ଟାର୍ଟିଂରେ ତାଙ୍କର ସବୁ ଜିନିଷ ଯେତିକି ରିମେଡ଼ି ଅଛି କ୍ଲିୟର କରାଇକି ଫାଶୀ ଦଣ୍ଡାଦେଶ ଶୁଣାଇ ଦେଇଥିଲା ବଟ୍ ସେଇ ଜିନିଷଟାକୁ ଏବେ ମୁକେଶ ଡାଇରେକ୍ଟ ହଉ ୟା ଫିର୍ ଇଣ୍ଡାଇରେକ୍ଟ ହଉ ୟା ଫିର୍ ଥ୍ରୁ ଏପି ସିଂହ ହଉ କି ଜାଣିସାରିଲେଣି ପୁରା ହିନ୍ଦୁସ୍ତାନଙ୍କର ଯେଉଁ ରାଗ ଯେଉଁ ମୁକେଶ ଉପରେ ଅଧିକା ରହିଛି ତେଣୁ ସେଇ ଜିନିଷକୁ ମେ ବି ଆମେ କହିପାରିବା ତାକୁ ୟୁ ନୋ ରେକ୍ଟିଫାଏ କରିବା ପାଇଁ କିମ୍ବା ତାକୁ କମେଇବା ପାଇଁ ମୁକେଶ କିଛି ନୂଆ ପ୍ଲାନ୍ ଖେଳିଛି କ'ଣ ନୂଆ ପ୍ଲାନ୍ ଦେଖନ୍ତୁ ଏ ଯେଉଁ ସ୍ୱପ୍ନ କଥା କହୁଛି ଡ୍ରିମ୍ କଥା କହୁଛି ଏଇଟା ନା ମିଡ଼ିଆ ପାଖରେ 100% ପ୍ରୁଫ୍ ଅଛି ନା ମୁକେଶ ବି କହିଛି ଯେଉଁ ସିଏ ସତରେ କହିଛି କି ମିଛରେ କହିଛି କିଛି ପ୍ରକାର ଟେଷ୍ଟ ହେଇଛି ଏଇଟା ଅଭିୟସ୍ଲି ଆମେ କହିପାରିବା ଗୋଟେ ହାପାଜାର୍ଡ ନ୍ୟୁଜ୍ ଯେଉଁଟାକି ମୁକେଶ ଥ୍ରୁରେ ହିଁ ଆସିଛି ବାହାରକୁ ମିଡ଼ିଆରେ ପବ୍ଲିଶ ହେଉଛି ତ ଆମେ ଜେନେରାଲି ଏଇଭଳିଆ ନ୍ୟୁଜ୍ ୟୁନୋ କଭର କରୁନୁ ବଟ୍ ଆପଣମାନଙ୍କ ପାଇଁ କେବଳ ଓଡ଼ିଆ ବିଦ୍ୟାଳୟ ଚେଷ୍ଟା କରୁଛି 24 ଆୱାର ଜିନିଷ କଭର କରିବା ପାଇଁ ଦ୍ୟାଟ୍ ଇଜ୍ ଦ ରିଜନ୍ ଆମେ ଏଇ ଜିନିଷଟା କଭର କରିଦେଉ ଦେଖନ୍ତୁ ମୁକେଶ ଯେଉଁ ଏଥିରେ ସେ କହିଛି କି ନିର୍ଭୟା ଗତକାଲି ମୋ ୟୁନୋ ସ୍ୱପ୍ନରେ ଆସିଥିଲେ ସିଏ ଅଲରେଡ଼ି ମୋତେ କ୍ଷମା ଦେଇସାରିଛନ୍ତି ସିଏ ଯେଉଁ ଅଲରେଡ଼ି ଶୁଣନ୍ତୁ ତାଙ୍କ ମା ଯେଉଁ ନିର୍ଭୟା ତାଙ୍କ ମା ବିଭିନ୍ନ ପ୍ରକାର ୟୁନୋ ମିଡ଼ିଆରେ କହୁଛନ୍ତି ଟିଭିରେ କହୁଛନ୍ତି କି ଇଏ ସିଏ ମଲାବେଳେ କହିକି ଯାଇଥିଲେ କି ଯେମିତି ଇଏ ଏମାନେ ମୋ ସହିତ ଯେମିତି ବର୍ବରତା କରିଛନ୍ତି ତ ତାଙ୍କୁ କେବେ ବି କ୍ଷମା ନ ଦିଆଯାଉ ସେଇ ଜିନିଷକୁ ଆଖିରେ ରଖି ମେ ବି ମୁକେଶ ସେ ଜିନିଷ ପ୍ଲାନ୍ ଖେଳିଛନ୍ତି ପ୍ଲାନ୍ ଦେଖନ୍ତୁ କାମ କରିବ ନ କରେ ତା'ର ଡିଫରେଣ୍ଟ ଇସ୍ୟୁ ବଟ୍ ସିଏ କହିଛନ୍ତି ଯେ ନିର୍ଭୟା ସ୍ୱପ୍ନରେ ଆସିଥିଲେ ସିଏ ଆମେ ତାଙ୍କ ସହିତ ଯାହା କରିଛି ସିଏ ଅଲରେଡ଼ି କହିଲେ କି ତମେ ସେତିକି ଜିନିଷ ୟୁନୋ ଭୋଗିବା କଥା କିମ୍ବା ଦଣ୍ଡ ନେବା କଥା ନେଇସାରିଲଣି ତ ତମକୁ ମୋ ତରଫରୁ କ୍ଷମା ମୁଁ କରିଦେଉଛି ବାକି ଯେତିକି ମୁଁ ଯାହା ନେକ୍ସଟ କଥା କହିବା କଥା ମୋ ମାଆଙ୍କୁ ମୁଁ ଅଲରେଡ଼ି କହିଦେବି ଠିକ୍ ଅଛି ନିର୍ଭୟା ତାଙ୍କ ମାଆଙ୍କୁ ଅଲରେଡ଼ି କହିଦେବେ ଦେଖନ୍ତୁ ଏଇସବୁ ସ୍ୱପ୍ନ ଇନ୍ଦିରା ଜୟସିଂ କଥା କହୁଛି ଯେଉଁ ଓକିଲ ଯେଉଁ କିଛି ଦିନ ପୂର୍ବରୁ ଗୋଟେ କମେଣ୍ଟସ୍ ଦେଇଥିଲେ କି ନିର୍ଭୟା ତାଙ୍କ ମାଆଙ୍କୁ କ୍ଷମା କରିଦେବା ଦରକାର ତ ତା ଉପରେ ବିଲକୁଲ ନିର୍ଭୟା ମା ବହୁତ ଷ୍ଟ୍ରଙ୍ଗ କଟାକ୍ଷ ଦେଇଥିଲେ କି ତମେ ଆମ ଝିଅ ବିଷୟରେ ଚିନ୍ତା କରିବାକୁ ହୁ ଆର୍ ୟୁ ତମେ କିଏ ତ ତାପରେ ଇନ୍ଦିରା ଜୟସିଂ ଯେଉଁ ଇଣ୍ଡିଆନ ଲୟର ଅଛନ୍ତି ସେ ଦବି ଯାଇଥିଲେ ତ ଏଇ ଦ୍ୱାରା ଆମେ ଜାଣିପାରିବା କି ନିର୍ଭୟା ତାଙ୍କ ମାଆରେ ଏବେ ବି ସେ ରାଗ ସରିନି କି ଏବେ ବି ସେ କ୍ଷୋଭ ସରିନି ଯେପର୍ଯ୍ୟନ୍ତ ସେ ଚାରିଜଣଙ୍କୁ ଫାଶୀ ନ ଦିଆ ହେଇଛି ତେଣୁ ଦେଖନ୍ତୁ ସୁପ୍ରିମକୋର୍ଟ କଥା ଯଦି କହିବା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଦିଲ୍ଲୀ ହାଇକୋର୍ଟ କଥା ଯଦି କହିବା ତ ସେମାନେ ଅଲରେଡ଼ି ଚାରି ଦୋଷୀକୁ ଶୁଣେଇ ଦେଇଛନ୍ତି ତାଙ୍କ ରାୟ ସେଥିରେ କୌଣସି ନିୟମ ଚେଞ୍ଜ ହେବ ନାହିଁ ବଟ୍ ହଁ ଏବେ ଲାଷ୍ଟ କଥା ଯେହେତୁ ଏପି ସିଂଙ୍କ ପାଖରେ କିଛି ଜିନିଷ ରହିଛି ସିଏ ରିଭ୍ୟୁ କରୁଛନ୍ତି ବାକି ଜିନିଷ କରୁଛନ୍ତି କି ଏନି ହାଉ କିଛି ଦିନ ଗଡ଼ିଯାଉ ୟା ଫିର୍ ତାଙ୍କୁ ଯେଉଁ ଯେଉଁ ପ୍ରକାର ସଜା ଦିଆହେଇଛି ସେଟାକୁ କମ୍ କରିଦିଆଯାଉ ବଟ୍ ସମୟ କହିବ କ'ଣ ହେଇଛି ନାହିଁ ମୁକେଶ ସ୍ୱପ୍ନ ସହିତ ଆଇ ଥିଙ୍କ କୌଣସି ପ୍ରକାର ମତଲବ ନାହିଁ ଯାହା ବି ସୁପ୍ରିମକୋର୍ଟ କିମ୍ବା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିମ୍ବା ଲୟର ସିଷ୍ଟମ୍ ୟା ଲିଗାଲ ସିଷ୍ଟମ୍ ଯାହା ବି ଅଛି ସେଇ ଜିନିଷ ହେବ ବଟ୍ ସ୍ୱପ୍ନ ସହିତ ଯେଉଁ କଥା ଏଇ କଥା ଜଡ଼ିତ ଅଛି ତ ଆପଣମାନେ କ'ଣ ଚାହୁଁଛନ୍ତି ଡେଫିନେଟଲି ମୁଁ ଚାହିଁବି ଆପଣ ଲେଖନ୍ତୁ କମେଣ୍ଟ ବକ୍ସରେ ଠିକ୍ ଅଛି ଚ୍ୟାନେଲ ଯେ ଠିକ୍ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ ରଖୁଛି ନମସ୍କାର।